ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମନୀଷା, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଦୟାକରି ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ନ୍ୟୁ ନ୍ୟୁ ଦେଖୁଛନ୍ତି, ମୁଁ ଭିଡ଼ିଓ ଡେଲି ତ ଅପଲୋଡ଼ କରୁଛି, କିଛି ନା କିଛି ନ୍ୟୁ ଜିନିଷ କ୍ରିଏଟ୍ କରିବା ପାଇଁ ଟ୍ରାଏ କରୁଛି। ସୋ ଯେଉଁମାନେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସୋ that ମୁଁ ଆଗକୁ ଆଗକୁ କିଛି ନ୍ୟୁ ନ୍ୟୁ ଭିଡ଼ିଓ ବି ଆଣିପାରେ। So then let's start. So ଲାଇଫ୍ରେ ମୁଁ ମୋର କ'ଣ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ରହୁଛି, କାରଣ ମୁଁ ଜାଣିଛି ମୋ ଲାଇଫ୍ର ଷ୍ଟୋରି। ଠିକ୍ ଅଛି, ତ ମୋ ରୋଲ୍ଟାକୁ ମୋ ଛଡ଼ା ଆଉ କେହି ପ୍ଲେ କରିପାରିବେନି କିମ୍ବା ଆଉ କାହାର ରୋଲ୍କୁ ମୁଁ ପ୍ଲେ କରିପାରିବିନି, କାରଣ ମୋ ଷ୍ଟୋରି କେବଳ ମୁଁ ହିଁ ଜାଣିଛି। ମୋ ଷ୍ଟ୍ରଗଲ୍ ପାଷ୍ଟରେ କ'ଣ ହେଇଥିଲା, ତ ଏବେ କ'ଣ ହେଉଛି, ଚାଲିଛି, କଣ୍ଟିନ୍ୟୁଅସଲି କ'ଣ ଚାଲିଛି, ସେଇଟା ମୁଁ ହିଁ ଜାଣିଛି। ତ ଏବେ ରିଅଲାଇଜ୍ ହେଉଛି କି ଯେଉଁଟା ପାଷ୍ଟରେ ହେଇଥିଲା, ମେ ବି ସେଇଟା ହେବାର ଥିଲା। ଯେଉଁଟା ହେଲା ବି ବହୁତ ଭଲ ହେଲା, କାରଣ ସେଇଟା ନ ହେଇଥିଲେ ମୁଁ ଆଜି ଘରଠୁ ଏତେ ଦୂରରେ ରହିନଥାନ୍ତି କିମ୍ବା ଘରଠୁ ଏତେ ଦୂରରେ ଆସିକି ଏକଲା ସର୍ଭାଇଭିଂ କରିପାରିନଥାନ୍ତି। ତ କିଛି ନା କିଛି ଲାଇଫ୍ରେ ହେଲେ ତ ନେକ୍ସଟ ଫ୍ୟୁଚରରେ କିଛି ନା କିଛି କ'ଣ ଇମ୍ପ୍ରୁଭମେଣ୍ଟ ହୁଏ, ନିଜ ଲାଇଫ୍ ଉପରେ, ନିଜ ଜୀବନ ଉପରେ, ନିଜ ଚଳଣି ଉପରେ, ନିଜ କଥାବାର୍ତ୍ତା, ନିଜ ଶୈଳୀ, ସବୁ କିଛି ଚେଞ୍ଜ ହେଇଥାଏ। ତ ମୋତେ ଲାଗେ କି ସେଇଟା ଠିକ୍ ହୁଏ। ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ଯାହା ବି ଏବେ ମୋତେ ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ମୁଁ ସେତିକିରେ ବହୁତ ଖୁସିରେ ଅଛି ଏବଂ ସେତିକି ମୋ ଭଗବାନଙ୍କ ପାଇଁ ଗ୍ରେଟଫୁଲ୍ ଅଛି କି ମୋ 2 ଟାଇମ୍ ପାଇଁ ଖାଇବା ପାଇଁ ଅଛି, ଛାତ ଅଛି ରହିବା ପାଇଁ, ତ ଯେତିକି ଦରକାର ସେତିକି ମୋ ପାଖରେ ପଇସା ଅଛି ଚଳିବା ପାଇଁ। ଦେନ୍ ସେତିକି ବି ନାହିଁ ଲାଇଫ୍ରେ ଏବେ ବି, ମାନେ ଲୋକମାନଙ୍କ ପାଖରେ ସେତିକି ବି ନାହିଁ। ତ କ'ଣ ପାଇଁ ଏତେ ଘମଣ୍ଡ, କ'ଣ ପାଇଁ କରିବା ପାଇଁ? ଯେତିକି ଅଛି ସେତିକିରେ ଠିକ୍ ଅଛି, ଚାଲ। ଯେମିତି ଚାଲିବା କଥା ସେମିତି ଜୀବନ ଚାଲୁଛି। ଏମିତି ବି କିଛି ଲୋକ ଅଛନ୍ତି, ମାନେ ଘରେ କିଛି ନଥାଉ ପଛେ କି ଥାଉ, କିନ୍ତୁ ସେମାନେ ଦେଖାଣିଆ କରନ୍ତି, ଉପର ଦେଖାଣିଆ, ଯେଉଁଟାକି ମୋତେ ଭଲ ଲାଗେନି। କାରଣ ଯେଉଁଟା ଯେଉଁମାନେ ଉପର ଦେଖାଣିଆ କରନ୍ତି, ସେଇଟା ମୁହଁରୁ ଜଣାପଡ଼ିଯାଏ ତାଙ୍କର, ତାଙ୍କ ବ୍ୟବହାର, ତାଙ୍କ ଶୈଳୀରୁ ଜଣାପଡ଼ିଯାଏ। ଯେମିତିକି ମୋ ସାଙ୍ଗସାଥି ହୁଅନ୍ତୁ କିମ୍ବା ଅଛନ୍ତି, କିଛିଟା ଲୋକ ଅଛନ୍ତି ଏମିତି, ଆସନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି ଆଉ ପଛରେ ମାରିକି ଯାଆନ୍ତି। ଠିକ୍ ଅଛି, ପାର୍ଟ ଅଫ୍ ଲାଇଫ୍। ମୁଁ ଏଇଟା ଯେଉଁ କିଛି ନାହିଁ, ସକାଳ ମୋ ଷ୍ଟାର୍ଟ ହେଇଯାଇଥିଲା ବ୍ଲାକ୍ କଫିରୁ। ତ ବ୍ଲାକ୍ କଫି ପରେ ମୁଁ ଅଫିସ୍ ଯାଇଥିଲି। ଅଫିସ୍ ପରେ ମୁଁ କିଛିଟା କାମ ସାରିକି ଜଲ୍ଦି ପଳେଇ ଆସିଲି, ବର୍ଷା ଆସିଲା ବୋଲି ତ ପଳେଇ ଆସିଲି। ଏମିତି ମୋତେ ଅଫିସରେ କାମ ନଥିଲେ ମୁଁ ପଳେଇ ଆସେ, କାମ ସାରି ଦେଇକି ପଳେଇ ଆସେ। ଆସିକି ବି ମୁଁ ଘରେ ବି କାମ କରିପାରେ। ଦେନ୍ ଆଜି ମୁଁ କରିବି ରୁଟି ଆଉ ଆଳୁ ପୋଟଳ କଷା ନ୍ୟୁ ୱେରେ। ଆପଣମାନେ ଦେଖନ୍ତୁ ଆଉ ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଏଇଟା ଆପଣ ଥରେ ଟ୍ରାଏ କରି ଖାଇବେ, ଦେନ୍ ଆପଣ ମେ ବି ସପ୍ତାହରେ ଥରେ ଦୁଇଥର ତ କରିକି ଖାଇବେ। I am sure that. Okay, so let's start. ଏଥିରେ ମୁଁ ଫାର୍ଷ୍ଟ ତେଲ ଟିକେ ଦେଇଦେଇଥିଲି। ତେଲ ପରେ ଟିକେ ଗୋଟା ମସଲା, ଦେନ୍ ପିଆଜ ଦେଇଛି, ଦେନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଦେଇକି ମୁଁ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବି। ଦେନ୍ ଦେବା ଟମାଟୋ ପ୍ୟୁରି। ତ ଏଇଟା ଟିକେ ତେଲ ଛାଡ଼ିଲେ ମୁଁ ଗୋଟେ ବନେଇକି ରଖିଛି ଥିକ୍ ଦହି ଆଉ ସବୁ ମସଲା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏଥିରେ ଥିକ୍ କରିକି ଗୋଟେ ରଖିଛି ଭଲ ଗ୍ରେଭି ପାଇଁ। ଏବେ ତେଲ ଛାଡ଼ି ଆସିଲାଣି, ତ ଏ ପ୍ୟୁରିଟାକୁ ଦେଇଦେବା ଏଥିରେ। ଦେନ୍ ଏଇଟାକୁ ଟିକେ ତେଲ ଛାଡ଼ିବା ପାଇଁ ସେମିତି ଟିକେ ଇଏ ବୁଲଉଥିବା ଏଥିରେ, କାରଣ ତା'ର ମସଲା ଗନ୍ଧ ଟିକେ ନ ଯିବା ଯାଏଁକେ ସେମିତି ଆପଣ ଟିକେ ଇଏ କରୁଥିବେ। ଦେନ୍ ମୁଁ ଏଥିରେ ଦେଇଦେଇଛି କସ୍ତୁରୀ ମେଥି ଆଣ୍ଡ ଗୋଟା ଇଲାଇଚି। ତାକୁ ଆପଣ ଟିକେ ଛେଚିକି ଏଥିରେ ପକାଇଦେବେ, ତ ତା'ର ବାସ୍ନାଟା ଭଲ ଆସିବ। ଆପଣ ଟିକେ ଛାଡ଼ି ଆସିଲା ପରେ ମସଲାରେ ପୋଟଳ ଆଉ ଆଳୁକୁ ପକାଇକି ଏଥିରେ କଷିବା। କଷା ହେଲା ଭିତରେ ମୁଁ ଅଟା ଚକଡ଼ିକି ଗୁଳା କରିଦେଇଛି। ବାସ୍, ଏବେ ରୁଟି କରିବାର ବାକି ଅଛି। ଦେଖନ୍ତୁ, କଷାଟା ମୋର କେତେ ଡେଲିସିୟସ୍ ଦେଖାଯାଉଛି। ଏହିପରି ଭାବେ ରାନ୍ଧନ୍ତୁ, ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେନ୍ ଏଥିରେ ଟିକେ ମୁଁ ଆଡ଼୍ କରିଦେବି ପନିର ସ୍ଲାଇସ୍, ଜଷ୍ଟ ନର୍ମାଲ୍ କଟା हुआ ପନିର ସ୍ଲାଇସ୍। ଟିକେ ଧନିଆ ପତ୍ର ଦେଇକି ଓହ୍ଲେଇଦେବା। ତ ଏହିପରି ଭାବରେ ଆପଣ ଏ ପୋଟଳ କଷାଟିକୁ କରିକି ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଲର୍, ଟେକ୍ସଚର୍ ଦେଖନ୍ତୁ ତରକାରୀର। ରୁଟି ଆମର ରେଡ଼ି, ଚାଲନ୍ତୁ ଖାଇବା। ଓକେ, ସୋ ରୋଷେଇ ତ ସରିଗଲାଣି, ତ ଦେନ୍ କିଛି କଥା ହେଇଯିବା ଭାବୁଛି। ମୋ ମନରେ ଅଛି, ଏଇଟା ମୁଁ କହିବି ବୋଲି ଭାବୁଛି। ତ କିଏ ବି ରିଲେଟ୍ କରିପାରନ୍ତି ମୋ କଥାକୁ। ତ ଜାଣିଛି, ଏବେ ନ୍ୟୁ ନ୍ୟୁ ଭିଡ଼ିଓ ବନଉଛି, କିଏ ହସୁଥିବେ, କିଏ ମଜାକ ଉଡ଼ଉଥିବେ। ଠିକ୍ ଅଛି ଭାଇ, ଆମେ ସେଇଟା ପଜିଟିଭ୍ ୱେରେ ନେବା ବି। ଇନଫ୍ଲୁଏନ୍ସ କେହି ବି ହେଇପାରନ୍ତି, ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ଇନଫ୍ଲୁଏନ୍ସ ତ ହେଇପାରିବେ ନା। ସ୍କିନ୍ କେୟାର ହଉ, କୁକିଂରେ ହଉ। ତ ମୁଁ ସେମିତି କିଛି ନେଗେଟିଭ୍ ବାଲା କିଛି ଭିଡ଼ିଓ ବନଉନି କି ତୁ ମନା କରୁଛୁ, ସେଇଟା ମୁଁ ଠିକ୍ ଅଛି, ମୁଁ ନେଲି। ପଜିଟିଭ୍ ୱେରେ ବନଉଛି, ସେଇଟା କ'ଣ ପାଇଁ ମୁଁ ସେଇଟା ବନେଇବିନି? କ'ଣ ପାଇଁ ମୁଁ ସେଇଟା ଅପଲୋଡ଼ କରିବିନି? ତ ଠିକ୍ ଅଛି, ସେ ତ ସମସ୍ତଙ୍କ ମାନେ ସମସ୍ତଙ୍କ ଫ୍ୟାମିଲି ମେମ୍ବର ତ ସେମ୍ ହେଇପାରିବେନି ନା। କିଏ କେଉଁ ପିଲାଙ୍କୁ ମୋଟିଭେଟ୍ କରନ୍ତି, କିଏ ଡିମୋଟିଭେଟ୍ କରନ୍ତି। ତ ମୋ ଫ୍ୟାମିଲି ମୁଁ ଜାଣିନି କେତେବେଳେ ମୋଟିଭେଟ୍ କରନ୍ତି, କେତେବେଳେ ଡିମୋଟିଭେଟ୍ କରନ୍ତି। ତ ସେମାନେ ତ କନଫ୍ୟୁଜ୍ କନଫ୍ୟୁଜ୍, ମୁଁ ବି କନଫ୍ୟୁଜ୍ ହେଇଛି। ଏଇବେଳେ ବହୁତ ଦୁଃଖିଆଣି ଷ୍ଟାଟସ୍ ଛାଡ଼େ, ତ ମୁଁ ତାକୁ ବୁଝେଇଲେ ସେ ବୁଝେନି କେବେ। ତ ମୁଁ ଏଇଟା ମୋ ଭିଡ଼ିଓ ତରଫରୁ ମୁଁ କହିଦେଉଛି କି ସମସ୍ତେ ଘରର ପୁଅମାନେ, ସମସ୍ତେ, ସବୁ ପୁଅ ରୋଜଗାର କରନ୍ତି, ସବୁ ପୁଅ କଷ୍ଟ କରନ୍ତି। ମୁଁ ବି କରୁଛି। ମୋ ମୋ ତରଫରୁ ଯେତିକି ହେଇପାରୁଛି, ମୁଁ ସେତିକି ଏଫୋର୍ଟ ଦେଉଛି, ସେତିକି ମୁଁ କରୁଛି। ଦେନ୍ ଘରର ପୁଅମାନେ ସବୁ କିଛି ମୋ ରେସ୍ପନ୍ସିବିଲିଟି। ତ ତା ମାନେ ନୁହଁ ଯେ ତମେ ଏମିତି କଷ୍ଟରେ ରହିବ, କାନ୍ଦିବ। ହାର୍ଡ଼ୱାର୍କ କରୁଛ, ଠିକ୍ ଅଛି, ମାନୁଛି, ସେଥିପାଇଁ ବି ମୁଁ ଆପ୍ରିସିଏଟ୍ କରୁଛି। ତ ବହୁତ ଛୋଟବେଳୁ ସେ କାମ କରୁଛି। ତ ମୁଁ କହିବା କଥା କି ଭଗବାନ ଯେତିକି ଦେଇଛନ୍ତି ନା, ସେତିକି ତୁମେ ଆକ୍ସେପ୍ଟ କରିବା ଦରକାର। ଠିକ୍ ଅଛି, ମାନେ ମାନେ ଦି ଓଳି ଦିମୁଠା ଖାଇବାକୁ ଭଗବାନ ଦେଇଛନ୍ତି ଏବଂ ତା ସହିତ ତୁମକୁ ଶୋଇବା ପାଇଁ ଉପରେ ଛାତ ଦେଇଛନ୍ତି। ସେତିକି ବି ଲୋକମାନଙ୍କ ପାଖରେ ନାହିଁ। ତ ସେତିକି କୃତଜ୍ଞତା ଜଣାଇବା ଦରକାର ଭଗବାନଙ୍କ ପାଖରେ। ଠିକ୍ ଅଛି, ଠିକ୍ କହୁଛି ନା ଭୁଲ କହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ରହିଲା, ଲାଇଫ୍ରେ ଏମିତି କିଛି ବହୁତ କିଛି ଘଟଣା ଘଟିଯାଏ, ଯେଉଁଟାକି ଆପଣ ଫରଗେଟ୍ ବି କରିପାରିବେନି, କାରଣ ସେଇଟା ଆପଣଙ୍କୁ କିଛି ନା କିଛି ଜିନିଷ ଶିଖେଇ ଦିଏ। ମୋର ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କେହି ସାଙ୍ଗ ନାହାନ୍ତି। ଠିକ୍ ଅଛି, ମୁଁ ଓପନଲି କହୁଛି, ମୋର ଆଜି ପର୍ଯ୍ୟନ୍ତ କେହି, ମାନେ ଯେମିତି ବେଷ୍ଟ ଫ୍ରେଣ୍ଡ କୁହନ୍ତି, ବେଷ୍ଟିସ୍, ତ ମୋ ବେଷ୍ଟିସ୍ କେହି ନାହାନ୍ତି। ଠିକ୍ ଅଛି, ଯେତେବେଳେ ତାଙ୍କର କାମ ଦରକାର ଥିବ ତ ଆସିବେ, କାମ ହେଇଗଲା ପରେ ଦେନ୍ ଠିକ୍ ଅଛି, ସେ ତାଙ୍କ ବାଟରେ, ମୁଁ ମୋ ବାଟରେ। ଠିକ୍ ଅଛି, ମୁଁ ବି ସେମିତି କିଛି କାହାକୁ ଫୋର୍ସ ବି କରେନି କି ମୁଁ ଆସ କିମ୍ବା ମୋ ସହିତ କଥା ହୁଅ କିମ୍ବା ମୋ ସହିତ ସେମିତି ରୁହ। ମୋ ତରଫରୁ ମୁଁ ଯେତିକି ଦେଇଛି, ମୁଁ ଭଗବାନ ଜାଣିଛନ୍ତି ଆଉ ମୁଁ ଜାଣିଛି। ମୋ ତରଫରୁ ମୁଁ ଯେତିକି ହେଇପାରିଛି, ମୋ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ବି ମୋ କନେକ୍ଟ ଥିଲେ, ତ ମୋ ଏଫର୍ଟ ମୁଁ କରିଛି। ତେଣିକି ତାଙ୍କ ଇଚ୍ଛା। ଠିକ୍ ଅଛି, ତ ଲାଇଫ୍ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ଯେପର୍ଯ୍ୟନ୍ତ ତୁମେ ଦେଉଥିବ, ଦେନ୍ ତୁମେ ଠିକ୍। ଯେତେବେଳେ ତୁମେ ଦେବା ବନ୍ଦ କରିଦେଲ, ତାଙ୍କ କଥା ମାନିବା ବନ୍ଦ କରିଦେଲ, ଦେନ୍ ତୁମେ ହେଇଗଲ ଖରାପ। ତ ଏମିତି ହେବା କଥା ନୁହଁ। ତ ଠିକ୍ ଅଛି, ଓକେ, ସୋ ମୁଁ ଆଜି ମୋ ଭିଡ଼ିଓ ଏତିକି ତ ଥିଲା। ଦେଖିଲେ ଆପଣ, ରୋଷେଇବାସ କରୁଥିଲି, କ'ଣ କଲି, କ'ଣ ନାହିଁ, କେମିତି ରୋଷେଇ କଲି। ଆଜି ମୁଁ ରେସିପିଟା ତ ଆପଣଙ୍କୁ ଜଣେଇଦେଲି, ସେଇ ହିସାବରେ ଆପଣ ରୋଷେଇ କରନ୍ତୁ, ଦେଖିବେ ମସ୍ତ ଲାଗିବ। ଆଉ ମୁଁ ସେମିତି କିଛି, ଓକେ, ସୋ ଆଉ ଶେଷରେ ମୁଁ ଏଇ ଗୋଟିଏ କଥା ହିଁ କହିବି, ଦୟାକରି ମାଇଣ୍ଡରେ ରଖନ୍ତୁ। ତ କେବେ ହେଲେ ନିଜକୁ, ନିଜ ଡିସିସନକୁ ସୋସାଇଟି ପାଇଁ କେବେ ହେଲେ ଚେଞ୍ଜ କରିପାରିବେ, ଚେଞ୍ଜ କରନ୍ତୁନି। କାରଣ ଆପଣ ଜାଣିଛନ୍ତି ଆପଣଙ୍କର ଷ୍ଟ୍ରଗଲ୍ କ'ଣ। ଠିକ୍ ଅଛି, କେବଳ ଆପଣ ଆପଣଙ୍କ ନିଜର ହିଁ ଶୁଣନ୍ତୁ, କେବେ ହେଲେ ସୋସାଇଟିର କୌଣସି ଲୋକଙ୍କ କଥା ଶୁଣନ୍ତୁନି। କାରଣ ସୋସାଇଟି କେବଳ ଆପଣଙ୍କୁ ଜ୍ଞାନ ଦେଇପାରିବ, କେବଳ ଆଡ଼ଭାଇସ୍ ଦେଇପାରିବ, କେବେ ହେଲେ ଆପଣଙ୍କୁ ଖାଇବାକୁ ଦେଇପାରିବନି। ଠିକ୍ ଅଛି, ତ ଏଇ କଥାଟା ସବୁବେଳେ ମାଇଣ୍ଡରେ ରଖିକି ଚାଲନ୍ତୁ। ଆପଣଙ୍କର ଇଚ୍ଛା ହେଉଛି କୁଆଡ଼େ ବୁଲିବା ପାଇଁ ଯିବା ପାଇଁ, ଆପଣ କିଛିଟା ମନି ସେଭ୍ କରିକି ଯାଆନ୍ତୁ। ପାହାଡ଼ ହଉ, କୌଣସି ଭଲ ପ୍ଲେସ୍ ହଉ, ଯେଉଁଠି ଆପଣଙ୍କୁ ଶାନ୍ତି ମିଳିବ, ପିସ୍ ମିଳିବ, କି ସେମାନଙ୍କ ଯେଉଁ ଲୋକ ସେଠି ଜୀବନଯାପନ କରୁଛନ୍ତି, ସେମାନଙ୍କ ଠାରୁ କିଛିଟା ଶିଖିବା ପାଇଁ ମିଳିବ। ଏକ୍ସପ୍ଲୋର କରନ୍ତୁ, କେମିତି ପାହାଡ଼ିଆ ଇଲାକାରେ କେମିତି ଲୋକମାନେ ଚଳୁଛନ୍ତି, without electric, without water, without market also। ତ ସେ ସେମାନେ କେମିତି ଜୀବନଯାପନ କରୁଛନ୍ତି, ତାଙ୍କଠାରୁ କିଛି ନା କିଛିଟା ଶିଖିବା ପାଇଁ ମିଳିବ। ତ କେତେ ଲାଇଫରେ ଷ୍ଟ୍ରଗଲ୍ ଅଛି। ତ ସେଥିପାଇଁ ମୁଁ କୁହେ ସବୁବେଳେ, ଭଗବାନ ଯେତିକି ଦେଇଛନ୍ତି ସେତିକି ଆପଣଙ୍କୁ ଆକ୍ସେପ୍ଟ କରିବା ଦରକାର, ସେତିକିରେ ଆପଣ ଶାନ୍ତିରେ ରହିବା ଦରକାର। ତ ସେଇଟା ଯେବେ ଆକ୍ସେପ୍ଟ କରିନେବେ, ତ ଜୀବନଟା ଆପଣ ବହୁତ ସୁରୁଖୁରୁରେ ଚାଲିଯିବ। ଆଉ କେବେ ହେଲେ ଦୁନିଆଟାକୁ ଆପଣ ନିଜ ଭିତରକୁ ଆଣନ୍ତୁନି, ଆପଣ ଦୁନିଆ ହୁଅନ୍ତୁ। ଯେବେ ସେଇଟା ଆପଣ ଭାବିବେ, ତ ସେଇଟା ସେତେବେଳେ ଆପଣଙ୍କର ଜୀବନ ବହୁତ ଶାନ୍ତିରେ ଚାଲିବ, ବହୁତ ଖୁସିରେ ଚାଲିବ। କେବେ ହେଲେ ଦୁନିଆର ଯିଏ କ'ଣ କରୁଛି, ତାକୁ ଦେଖିକି ଆପଣ କେବେ କଲେ ସେଇଟା ହେଇପାରିବନି କି କେବେ ବି ହେବନି। କେବଳ ସେଟା ଘମଣ୍ଡ ଆସିବ, ଇଗୋ ଆସିବ, ଆଉ କିଛି ଆସିବନି। ଯେବେ ନିଜେ ଆପଣ ଜାଣିପାରିବେ କି ମୋ ନିଜର ଏତିକି ଅଛି, ମୁଁ ସେତିକିରେ ଖାଇ ପିଇକି ଖୁସିରେ ଶାନ୍ତିରେ ଯଦି ଚଳିପାରିବି, ସେଇଟା ଭଗବାନ ଆପଣଙ୍କୁ ଖୁସିରେ ରଖିବେ, ଶାନ୍ତିରେ ରଖିବେ। କେବେ ହେଲେ ପର ଦେଖିକି, ଅନ୍ୟ କାହାର ଡେଭଲପ୍ ଦେଖିକି ଆପଣ ଈର୍ଷା କରନ୍ତୁନି କିମ୍ବା ତାଙ୍କଠାରୁ ଇନଫ୍ଲୁଏନ୍ସ କିଛି ବି ହୁଅନ୍ତୁନି। ସୋ ଏତିକି ମୁଁ କହିବି। ଆଉ ଡେଲି ରୁଟିନ୍ ବିଷୟରେ ମୁଁ ଏତିକି କହିବି, ସକାଳୁ ଉଠିକି ଆପଣ ବ୍ଲାକ୍ କଫି ପିଅନ୍ତୁ। ଆପଣ ହେଲ୍ଥ ପାଇଁ ବି ବହୁତ ଭଲ। Black coffee, warm water, black coffee and lemon juice and ଟିକେ ଘିଅ ପକେଇକି ପିଅନ୍ତୁ ସକାଳୁ ଉଠିକି ଖାଲି ପେଟରେ। ଦେନ୍ ଆପଣ ଯାହା ବି ଖାଉଛନ୍ତି, ପିଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ହେଲ୍ଦି ଜିନିଷ ଖାଆନ୍ତୁ ଏବଂ ଟିକେ ୟୋଗା କରନ୍ତୁ, ବ୍ୟାୟାମ କରନ୍ତୁ ବଡି ଫିଟ୍ ରହିବା ପାଇଁ। କାରଣ ଆଜିକାଲିକା ଡେଟ୍ରେ ସବୁଥିରେ ମିଲାବଟ ହେଉଛି, ସବୁଥିରେ ମିକ୍ସଅପ୍ ହେଉଛି। ତ ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଟିକେ ୟୋଗା କରନ୍ତୁ ଏବଂ ହେଲ୍ଦି ଫୁଡ଼୍ ଖାଆନ୍ତୁ। ତ ମୁଁ ତ ଏବେ ବେସିକାଲି ରୁଟି ହିଁ ଖାଉଛି, କାରଣ ମୋତେ ଲାଗୁଛି ମୁଁ ଟିକେ ମୋଟି ହେଇ ହେଇ ଯାଉଛି। ସେଥିପାଇଁ ମୁଁ ଟିକେ କଣ୍ଟ୍ରୋଲ୍ କରୁଛି। ବାହାର ଖାଇବା ଆଭଏଡ଼ କରନ୍ତୁ, ଘର ଖାଇବା ଖାଆନ୍ତୁ। ତ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ସେ ଏଣ୍ଡରେ ମୁଁ କହିବି ଏତିକି, ମୋ ଚ୍ୟାନେଲକୁ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଟିକେ ମୋଟିଭେସନ୍ ମିଳିଲେ ମୁଁ ଆଉ ଭଲ ଭଲ ଭିଡ଼ିଓ ଆଣିପାରେ। କ'ଣ ହେଉଛି, କ'ଣ ନାହିଁ ଆଗକୁ ମୋ ସହିତ, ତ ମୁଁ ସେଇଟା ସେ ଡେଲି ନ୍ୟୁ ନ୍ୟୁ ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ମୋ ବେଷ୍ଟ ମୁଁ ଦେଉଛି। I will give my best. Then ଆପଣଙ୍କ ଉପରେ ସବୁକିଛି। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।